ବର୍ଷା ସାଜିଲା ବାଧକ ଆଜି ରିଜର୍ଡେରେ ପୁଣି ଖେଳାଯିବ ଫାଇନାଲ୍ ମ୍ୟାଚ୍। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ୍ ଷ୍ଟାଡିୟମ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିବା ବେଳେ ଅମ୍ପାୟାର୍ଙ୍କ ନିଷ୍ପତ୍ତି ଅନୁସାରେ ଆଜି ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯିବ। ଆଇପିଏଲ୍ ଫାଇନାଲ୍ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଘରୋଇ ଷ୍ଟାଡିୟମ୍ରେ ଦମ୍ ଦେଖାଇବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ। ସେପଟେ ଫାଇନାଲ୍ରେ ବାଜି ମାରି ପଞ୍ଚମ ଥର ଟାଇଟେଲ୍ ହାତିବା ପାଇଁ ଫୁଲ୍ ରେଡ୍ଡି ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ବାହିନୀ। ଚାରିଥରର ବିଜେତା ସିଏସ୍କେ ଗୁଜରାଟର ମୋଟେରା ଷ୍ଟାଡିୟମ୍ରେ ଇତିହାସ ରଚିବା ସହିତ କ୍ୟାପ୍ଟେନ୍ ଧୋନିଙ୍କୁ ବିଦାୟୀ ଉପହାର ଦେବା ଲକ୍ଷ୍ୟ ରହିଛି। ଅପରପକ୍ଷରେ ଚେନ୍ନାଇର ଏହି ପ୍ଲାନ୍କୁ ଫ୍ଲପ୍ କରିପାରନ୍ତି ଗୁଜରାଟର ଶୁଭମନ୍ ଗିଲ୍। ଶୁଭମନ୍ ଏବେ ଫୁଲ୍ ଫର୍ମରେ ରହିଥିବା ବେଳେ ଫାଇନାଲ୍ ମ୍ୟାଚ୍ରେ ସିଏସ୍କେ ପାଇଁ ମୁଣ୍ଡବିନ୍ଧାର ପ୍ରମୁଖ କାରଣ ପାଲଟିପାରନ୍ତି। ସେହିପରି ମୋଟେରା ଗୁଜରାଟର ଘରୋଇ ଷ୍ଟାଡିୟମ୍ ହୋଇଥିବା ବେଳେ ଏଠାରେ ଦଳର ବିଶେଷ ପ୍ରଭାବ ରହିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଆଇପିଏଲ୍ର 16ତମ ସଂସ୍କରଣରେ କିଏ ବିଜେତା ହେଉଛି ତାକୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଏବଂ ଉତ୍ସାହ ରହିଛି।